ବୋଇତାଳୁ କିଆରୀରୁ ଶିବଲିଙ୍ଗ ଓ ତମ୍ବାର ଏକ ସାପ ଉଦ୍ଧାର ପରେ ଏବେ ଗାଁରେ ଚାଲିଛି ପୂଜା ଅର୍ଚ୍ଚନା। କାହାକୁ କାଳିଚି ଲାଗିଛି ତ କିଏ ମାଟିରେ ଗଡ଼ିଲାଣି। ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଉତ୍ସବରେ ମୁଖରିତ ଶୈବପୀଠ, କିନ୍ତୁ ଜାଗରର ଠିକ୍ ଚାରିଦିନ ପୂର୍ବରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ଦୀପବାଡ଼ି ଗାଁରେ ହରିହର ଜେନାଙ୍କ ବାଡ଼ିରୁ ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ବିଲରେ ବୋଇତାଳୁ ଲଗାଇବା ପାଇଁ ହରିହରଙ୍କ ପୁଅ ରାଜେନ୍ଦ୍ର ମାଟି ଖୋଳୁଥିବା ବେଳେ ତାର କୋଦଳ ମୁନରେ କିଛି ଅଟକିଥିଲା। ପାଖରେ ଯାଇ ଖୋଳାଖୋଳି ପରେ ଦେଖିଲେ ଯାହା ଲାଗିଥିଲା ତାହା ଥିଲା ଶିବଲିଙ୍ଗ। ରାଜେନ୍ଦ୍ର ପରିବାର ଲୋକଙ୍କୁ ଡାକିଲା ପରେ ଏକ ଲିଙ୍ଗ ସହ ଧାତୁର ସାପ ଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଶିବଲିଙ୍ଗକୁ ସେହି ବିଲରେ ରଖି ଧୂପ ଝୁଣା ଫୁଲ ଦେଇ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଗାଁରେ ଏବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ବିଲରେ ବୋଇତାଳୁ ଲଗାଇବା ପାଇଁ ମାଟି ଖୋଳୁଥିବା ବେଳେ ମାଟି ତଳୁ ବାହାରିଛି ଶିବଲିଙ୍ଗ ଓ ନାଗ। ଏହି ଖବର ପ୍ରଚାରିତ ହେବା ପରେ ଉତ୍ସବ ମୁଖର ହୋଇ ଉଠିଛି ସେହି ଅଞ୍ଚଳ। ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କେହି କେହି କହୁଛନ୍ତି ଯେ ମିଳିଥିବା ଧାତୁ ନିର୍ମିତ ନାଗ ହେଉଛି ସୁବର୍ଣ୍ଣ ନାଗ। ଅନ୍ୟପଟେ ପୂଜାସ୍ଥଳୀ ନିକଟରେ ସାପ ବୁଲୁଥିବା ମଧ୍ୟ କହୁଛନ୍ତି। ସାନ ଭାଇ ଯେ ରାଜେନ୍ଦ୍ର ଜେନା ଅଛି, ସେ ଆସିକିନା ଏଇଠି ଏଇ ଜାଗାରେ ସେ ବୋଇତାଳୁ ମନ୍ଦା କରୁଥିଲା। କିଛି ମନ୍ଦା କଲା ପରେ ଯେଉଁ ଯେଉଁ ସ୍ଥାନରେ ହେଲା ବାବାଙ୍କର ଆବିର୍ଭାବ ହେଇଛି, ସେହି ସ୍ଥାନରେ ସେ ଯେତେବେଳେ ସେ ମନ୍ଦା କରିବା ଆରମ୍ଭ କରିଛି ନା କ'ଣ, ଗୋଟେ ଚଟା ଯେତେବେଳେ ଜୋର ମାରିଛି ନା, ଲୁହାର କୁଦାଳଟି କ'ଣ ହେଇଛି ନା କିଛି ଅଂଶ ତ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ତାପରେ ସେ ଦେଖିବାକୁ ଚେଷ୍ଟା କରିଛି, ଆଉ ଗୋଟେ ଚଟା ମାରିଲା ପରେ ସାପ ଆମର ଯେଉଁ ଦେଖୁଛନ୍ତି ଅଛନ୍ତି ସାପ ଅଛନ୍ତି, ତ ତାଙ୍କ ଉପରେ ବାଜିଛି। ବାଜିଲା ପରେ ସେ ଗୋଟେ କ'ଣ ଗୋଟେ ସାଉଣ୍ଡ ହେଇଛି, ଗର୍ଜନ ହେଇଛି। ସେ ଯେହେତୁ ତାର ଅନୁଭବ କରିଛି, ସେ ନିଜେ ହିଁ ଏକା ଥିଲା, ସେ ଅନୁଭବ କରିଛି। ମନ୍ଦା କରିକରି ଆସିକି ସେ ଗୋଟେ ମନ୍ଦାର ଚଟା ମାରିଲା ବେଳକୁ ଦୁଇଥର ଚଟା ମାରିଛି, କୁଦାଳ ଫାଟିକି ବେଣ୍ଟ ଭାଙ୍ଗି ଅନ୍ୟ କିଆରରେ ପଡ଼ିଲା 20 ଫୁଟ ଦୂରର। ତାପରେ ଆଉ ଗୋଟେ କୁଦାଳ ଆଣିକି ବାହାର କଲା ବେଳକୁ ସାପର କିଛି ଅଂଶ ଦେଖାଗଲା, ସେ ଡରେ ଘରକୁ ପଳାଇଲା। ତାପରେ ଲୋକ ଆସିକି ଦେଖି ବାହାର କଲେ ବେଳକୁ ସାପ ତା ସହିତ ଗୋଟେ ଲିଙ୍ଗ ମଝିର ଥାଇକି ବାହାର ହେଇଛନ୍ତି। ଦାସି ଲାଗିଥିଲା ଆଜି ସକାଳେ, ଦାସି ଲାଗିଥିଲେ ଆଉ ସାପ ବି ବାହାରୁଛନ୍ତି ପାଖରେ। ପରିବାର ଲୋକଙ୍କ କହିବା କଥା 8 ମାସ ତଳେ ତାଙ୍କ ପୁଅ ବିଲୁକୁ ଯାଇଥିବା ବେଳେ ସାପ ସେଠାରେ ତାଙ୍କୁ କାମୁଡ଼ିଥିଲା। ପୁଅ ପାଟିରୁ ଗରଳ ବାହାର କରି ପଡ଼ି ରହିଥିଲା। ପରିବାର ଲୋକ ଆଣି ବହୁ ଝଡ଼ାଫୁଙ୍କା ଗୁଣିଆ ଡାକ୍ତର ଦେଖିବା ପରେ ମଧ୍ୟ ଭଲ ହୋଇନଥିଲା। ବାରମ୍ବାର ପାଟିରୁ ଗରଳ ବାହାରିବା ସହ ପୁଅ ମୂର୍ଚ୍ଛା ହୋଇ ପଡ଼ି ରହୁଥିଲା। ଭଦ୍ରକ ଏବଂ କଟକ ଡାକ୍ତର ଦେଖିବା ପରେ ମଧ୍ୟ ପିଲାର ଦେହ ଭଲ ହୋଇନଥିଲା। କିନ୍ତୁ 4 ଦିନ ହେବ ଲିଙ୍ଗ ପାଇବା ପରେ ଏବେ ପିଲା ଦେହ ଏବଂ ଭଲ ହେବା ସଙ୍ଗେ ସଙ୍ଗେ ଖାଇବା ପିଇବା ମଧ୍ୟ ଠିକ୍ଠାକ୍ କରୁଛି। ଅନ୍ୟପଟେ ଗ୍ରାମର ଜଣେ ମହିଳାଙ୍କ ଦେହରେ ଶିବଶମ୍ଭୁ ସବାର ହୋଇଥିବା ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ଉକ୍ତ ମହିଳା ମଧ୍ୟ ବିଭିନ୍ନ କଥା କହୁଥିବା ବେଳେ ବର୍ତ୍ତମାନ ଓ ଅତୀତର ସହ ଭବିଷ୍ୟତରେ କ'ଣ ହେବ ସେ କଥା ମଧ୍ୟ କହୁଛନ୍ତି। ଅନ୍ୟପଟେ କିଛି ମହିଳାଙ୍କ ଦେହରେ କାଳିସି ମଧ୍ୟ ଲାଗୁଛି। ମହାଦେବ ସବାର ହେଉଛନ୍ତି ବୋଲି ମାଟିରେ ଗଡ଼ୁଛନ୍ତି। କାଳିସି କାହାକୁ ମାଡ଼ ମାରୁଛି ତ କାହାକୁ ତାଗିଦ କରୁଛି। ମହାଶିବରାତ୍ରିରେ ଏହି ସ୍ଥାନରେ ପୂଜାର୍ଚ୍ଚନା ଚାଲିଛି। କୁଦାଳ ଆଣିକି ତାକୁ ଖୋଳିଲା ଯେତେବେଳେ, ସେଠୁ ଆଉ ଗୋଟେ ସେ କୁଦାଳଟି ମାନେ ମାଡ଼ ହୋଇ ସେ ଆଉ ଗୋଟେ କିଆରୀରେ ଯାଇ ପଇଲା, ଭାଙ୍ଗିଗଲା। ସେଇଠୁ ମୁଁ କହିଲି ଏଠି ଗୋଟେ ପଥର ଅଛି, ଆଉ ଗୋଟେ କୁଦାଳ ଆଣି ହାଣିକି ପଥରଟାକୁ କାଢ଼ିଦେବି। ଆଉ ଗୋଟେ କୁଦାଳ ଆଣି ପଥର କାଢ଼ିଲା ବେଳକୁ ଦେଖିଲା ବେଳକୁ ମାନେ ଚାରିପାଖ ହାଣିଲା ପରେ ବାପାଙ୍କର ନାଗ ଦେଖାଗଲା। ମୁଁ ଘରକୁ ପଳାଇଗଲି ଭୟଭୀତ ହୋଇ। ତା'ପରେ ମୋ ବଡ଼ ଭାଇ ଜଣେ ହେବେ, ସେ ଆସି ଏଠି କାଢ଼ିଲେ ତାଙ୍କୁ। ମୁଁ ଏଇ ଠାକୁରଙ୍କ ଶରଣ ପଶିଛି, ମୋର ବିଶ୍ୱାସ ମୋ ଜନ୍ମ ମନର ଜନ୍ମିଛି ଯେ ମୋ ପୁଅ ଏବେ ଆରୋଗ୍ୟ ହେଇଯିବ। ବିଶ୍ୱାସ ସତ ହେଉଛି କି ମିଛ, କିନ୍ତୁ ଏବେ ସବୁଠି ଚର୍ଚ୍ଚା ଯେ ବାବାଙ୍କର ଆବିର୍ଭାବ ହୋଇଛି ଓ ଗ୍ରାମର ମଙ୍ଗଳ ହେବ। ତେବେ ସମୟ କହିବ ବିଶ୍ୱାସ ବେଳେ ସର୍ବସିଦ୍ଧି କୁହାଯାଉଥିବା କଥାର କେତେ ସତ୍ୟତା ରହୁଛି। ଭଦ୍ରକରୁ ଦୀପ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।